राज्य अर्थ कमिशन और ग्रामीण कर्म निजुक्ति निश्चित योजन गड़पुट में निर्मित हो ग्रामीण उद्यान 35 लक्ष व्यय निर्मित एक उद्यान शिशु खेल तथा आमोद प्रमोद नानादी व्यवस्था कर ग्रामीण निश्चित कर्म निजुक्ति योजन 10 लक्ष राजस्व व्यय पाठागार निर्मित हो अंचलर छात्र छात्री मानक नानादी बही एवं गवेषणा तथ्य मिल पार कणास पंचायत 5G योजन उच्च प्राथमिक विद्यालय रूपांतरीकरण हो 35 लक्ष व्यय रूपांतरित होता एक स्कूल रे अत्याधुनिक पाठपढ़ा नानादी सुविधा सुजोग जोगाइ दिया जाउछि जहाँकि छात्र छात्री मानक उज्जवल भविष्य गठन में सहायक हो जनरली हमको 5G जो 3 फैसिलिटी अवेलेबल है फर्स्ट स्मार्ट क्लासरूम ई लाइब्रेरी एंड लैब स्मार्ट क्लासरूम फल स्मार्ट बोर्ड जो आमको प्राक्टिकाल बेस्ड सब्जेक्ट को अधिक भलसे बुझे सुविधा मिलला कनसेप्ट क्लीयर हो गले डाउट कम रहा आम गोटे सब्जेक्ट को पूरा थियोरिटिकाली एंड प्राक्टिकाली बेसिकली बुझे लाइब्रेरी जो अन्य सब्जेक्ट जमी हिस्ट्री एंड जियोग्राफी उपरे भी नॉलेज गेन करी विभिन्न साइंटिस्ट एंड बड़ बड़ महान व्यक्ति मान आत्मजीवन पढ़ी इंस्पायर हो पाइली लैब तो आम बहुत पूर्व था कि लैब सब जिन अवेलेबल ही ना मैंने गोटे प्राक्टिकाल करियर आमको सुविधा मिल ना कि 5G जो लैब डेवलपमेंट हो सब जिन अधिक अधिक जिन अवेलेबल हो जहाँकि आमको गोटे कनसेप्ट को विभिन्न प्रकार तरीका बुझा साहय कला एथपाई मुझ राज्यर माननीय मुख्यमंत्री श्रीजुक्त नवीन पट्टनायक धन्यवाद जनाऊँगी और 5G अध्यक्ष बीके पांडे को कृतज्ञ ज्ञापन कर नमस्कार जनाऊँगी विभिन्न प्राथमिक विद्यालय पुनरुद्धार द्वारा छात्र छात्री को उत्तम शिक्षा मिल पार शिक्षा सह उत्तम स्वास्थ्य तथा पोषाक खाद्य व्यवस्था पिला पाठपढ़ा दिगरे आकृष्ट कर अंगनवाड़ी केन्द्र प्रतिष्ठा द्वारा शिक्षा सह पंचायत स्तर में माँ और शिशु को मिल पार उपयुक्त स्वास्थ्य सेवा संपर्कित तथ्य 7 लक्ष व्यय निर्मित एक केन्द्र में शिशु खाद्य तथा पोषण संपर्कित ध्यान रखा जा माँ मान सजा छोट शिशु को मौलिक शिक्षा तथा पोषाक खाद्य मिलवा सह माँ मान शिशु विभिन्न ज्ञान मिल पार कणास पंचायत ममता योजन माँ मान समस्त स्वास्थ्यगत सुविधा से चिकित्सा पर सरकार आर्थिक सहयोग राज्य सरकार तरफ छमास मिल सारी आउ छुआ को 9 मास 2000 टाँ मिल से आमर मुख्यमंत्री नवीन पट्टनायक 5G अध्यक्ष पांडियान सारू को मुझे धन्यवाद जनाऊँ महिला माने टेराकोटा शिल्प द्वारा रोजगारक्षम हो पारिछन्ति प्राय 2 लक्ष आर्थिक सहायता रे रोजगारक्षम हो महिला माने समाज रे एक भिन्न परिचय सृष्टि करिछन्ति गोटे गोष्ठी गढ़ीचु से आम समस्ते एकत्रित हो काम करिछु आमको सरकारी सहायता मिली 2,04,000 मिशन शक्ति तरफ से आम 1,00,000 दे मेसीन किणीचु आई मेसीन 20 जन सभ्य एकत्रित हो कम करुचु टेराकोटा कम ग्लास तैयारी करुचु दीप करुचु झुणादानी करुचु फुलदानी करुचु घोड़ा हाथी इत्यादि विभिन्न प्रकार आइटम सब तैयारी करुचु आम से भुवनेश्वर कटक पुरी आउ निज ब्लॉक रे भी मध्यम बिक्री करुचु आम ये टेराकोटा कम करस को 5,000 टंका निजे रोजगार करेणु आम पा खर्च भी उठे पार्चु माननीय मुख्यमंत्री नवीन पट्टनायक को आंतरिक सह धन्यवाद जनाऊँ मिशन शक्ति गृह प्रतिष्ठा द्वारा महिला माने होई पारिछंती स्वावलंबी प्राय 5 लक्ष व्यय निर्मित एक गृह गोष्ठी महिला मानंकु एकत्र करि सशक्त करिबारे सहायक हेउछि एहा सेमानंक आर्थिक स्थिति को मध्य सुदृढ़ करिछि बड़ास पंचायत रे ओडिशा जीविका मिशन रो स्वयं सहायक गोष्ठी महिला माने 5 लक्ष जाए ऋण नहीं फूल और पनीपरिया चाष करिछंती योजना माध्यम रे महिला माने स्वावलंबी और रोजगारक्षम होई पारिछंती।
ମୁଁ 2012 ମସିହାରେ ଗ୍ରୁପ୍ ଗଢ଼ିଲି। 10 ଜଣ ମେମ୍ବର ଆମେ ଗ୍ରୁପ୍ରେ ଅଛୁ। ତାପରେ ଆମର କୃଷି ତରଫରୁ ଆମେ ଫୁଲ ଚାଷ କରିବା ପାଇଁକା ତାଙ୍କଠୁ କିଛି ସାହାଯ୍ୟ ପାଇବାରୁ ଆମେ ଫୁଲ ଚାଷ କରୁଛୁ। ସେ 2 ପଇସା ରୋଜଗାର କରିକି ଲାଭବାନ ହେବାରୁ ପିଲାମାନଙ୍କୁ ଆମେ ଚଳେଇପାରୁଛୁ। ମୋର ପରିଚୟ ଥିଲା, ମୁଁ କାହାର ଝିଅ ଥିଲି, କାହାର ବୋହୁ ହେଲି, କାହାର ସ୍ତ୍ରୀ ଥିଲି, କାହାର ମା ଥିଲି। ଏବେ ମୋର SHG ଗ୍ରୁପ୍ରେ ମିଶନ ଶକ୍ତିରେ ମିଶିବାରେ ମୁଁ ମୋର ନିଜର ପରିଚୟ ଗଢ଼ିଲି। ଆମ ପଞ୍ଚାୟତ ତରଫରୁ, ଆମ SHG ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୋର ଧନ୍ୟବାଦ ଏବଂ 5T ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କୁ ମୋର ଧନ୍ୟବାଦ। ଓଡ଼ିଶା ଜୀବିକା ମିଶନର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମିଳିଛି ମୋ ସ୍କୁଟି। ପ୍ରଥମେ ଆମେ ମାଆ ମାନେ ଆମର ଘରର ଚାରିକାନ୍ଥ ଭିତରେ ରହୁଥିଲେ। 2001 ମାର୍ଚ୍ଚ 8 ମସିହାରେ ଆମର ମିଶନ ଶକ୍ତି ହେବା ପରେ ଆମର ମାଆ ମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଲା। ତାପରେ ଆମର ମୁଖ୍ୟମନ୍ତ୍ରୀ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବାରୁ ଆମର ମାଆ ମାନଙ୍କର ଜୀବନ ଓ ଜୀବିକାରେ ଉନ୍ନତି ଆସିଲା। ଶେଷରେ ମାଆ ମାନଙ୍କୁ ଆମକୁ ପ୍ରତି ମଞ୍ଚକୁ ଯିବାକୁ ପଡ଼ୁଥିଲା, ଆମେ ହଇରାଣ ହେଉଥିଲୁ। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ସ୍କୁଟି ଯୋଜନାରେ ବିନା ସୁଧରେ 1,00,000 ଟଙ୍କା ପର୍ଯ୍ୟନ୍ତ ଋଣ ଦେଲେ। ସେଥିପାଇଁ ଆମର ମାନ୍ୟବର ନବୀନ ପଟ୍ଟନାୟକ ସାର୍ ଏବଂ ଆମର 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଏବଂ ଆମର ମିଶନ ଶକ୍ତିର ସଚିବ ସୁଜାତା ମ୍ୟାମ୍ଙ୍କୁ ଆମେ ଆମ ବ୍ଲକ ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସିଲେଇ ପ୍ରଶିକ୍ଷଣ ଦିଆଯାଉଛି, ଯାହାଫଳରେ ମହିଳାମାନେ ହୋଇପାରୁଛନ୍ତି ସ୍ୱାବଲମ୍ବୀ। ପ୍ଲସ୍ ଟୁ ପରେ ତ ଆମ ଘରେ ଏତେ ପଢ଼େଇ ପାରିଲୁନି, ସେଥିପାଇଁ ଆମେ ସିଲେଇକି ଚୁଜ୍ କଲୁ। ତ ବାହାରକୁ ଏତେ ବି ଯାଇ ଆସି ହେଉନଥିଲା ଯେ ଆମେ ବାହାରେ କେଉଁଠି ଯାଇକି ଆମେ ସିଲେଇ ପାଇଁ କରି କିଛି ପଇସା ରୋଜଗାର କରିପାରିବୁ। ତ ସେଥିପାଇଁ ଆମେ BLF ତରଫରୁ ଯାଇ ଭୁବନେଶ୍ୱର ଯାଇ ଟ୍ରେନିଂ ନେଲୁ। ଟ୍ରେନିଂ ସେଇଠି 10ରୁ 15 ଜଣ କାମ କରୁଛୁ। ତ ଏହା ପୂର୍ବେ ଆମେ ପଇସାପତ୍ର ଏତେ ବି ଖର୍ଚ୍ଚ କରିପାରୁନଥିଲୁ, କାହାକୁ ମାଗିବାକୁ ପଡ଼ୁଥିଲା। ତ ଏଠି ଆମେ କାମ କରିସାରିବା ପରେ ଯେ ଆମେ ନିଜର ଖର୍ଚ୍ଚ ନିଜେ କରିପାରୁଛୁ। ତ ଏଥିପାଇଁ ଆମେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଓ 5T ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କୁ ବହୁତ ଧନ୍ୟବାଦ। ଆମ ବ୍ୟାଙ୍କ ପ୍ରତିଷ୍ଠା ଦ୍ୱାରା ଗ୍ରାମୀଣ ଲୋକଙ୍କୁ ଆର୍ଥିକ ଦେଣନେଣରେ ସହାୟତା ମିଳିପାରୁଛି। ଏହାଦ୍ୱାରା ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଅନ୍ୟ ବ୍ୟାଙ୍କ ସୁବିଧା ମଧ୍ୟ ଉପଲବ୍ଧି ହୋଇଛି। ସଠିକ୍ ସମୟରେ ସେମାନଙ୍କ କିସ୍ତି ତାଙ୍କ ସିଧାସଳଖ ବ୍ୟାଙ୍କ ଖାତାକୁ ଯାଉଛି। ମଧୁବାବୁ ପେନ୍ସନ୍ ଯୋଜନା ମାଧ୍ୟମରେ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ଭଳି ବିଭିନ୍ନ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଆଉ ମଧୁବାବୁଙ୍କ ପେନ୍ସନ୍ ଯୋଜନାରୁ 500 ଟଙ୍କା ଆମେ ପାଇବାରୁ ଆମର କିଛି ଗୁଜୁରାଣ ମେଣ୍ଟେଇ କିଛି ଆମେ ଭଲରେ ଚଳିପାରୁଛୁ। ରାଜ୍ୟ ସରକାରଙ୍କ ତରଫରୁ ଆମକୁ ଏଇ ପଇସାଟା ମିଳୁଛି, ଆମେ ବି ଟିକିଏ ବୁଢ଼ା ଲୋକ କିନ୍ତୁ ସୁବିଧାରେ ଚଳୁଛି, ଏହା ଲାଗୁଥାଏ ଭତ୍ତା ମିଳିବାରୁ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସମସ୍ତଙ୍କୁ ଏକାଠି ନେଇ ବିକାଶ ଦିଗରେ ଅଗ୍ରସର ଆମ ରାଜ୍ୟ ସରକାର ଉତ୍ତମ ଉନ୍ନତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଧ୍ୟାନରେ ରଖି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ କରାଯାଇଛି। ଏହାଦ୍ୱାରା ଅଞ୍ଚଳବାସୀଙ୍କୁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା ମଧ୍ୟ ଉପଲବ୍ଧ ହେଉଛି, ଯାହାକି ଅଞ୍ଚଳବାସୀଙ୍କୁ ସୁସ୍ଥ ରଖିବା ଦିଗରେ ପ୍ରେରଣା ଦେଉଛି। 33 ଲକ୍ଷ ଆର୍ଥିକ ବ୍ୟୟରେ ନିର୍ମିତ ଏହି କେନ୍ଦ୍ର ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ଦିଗରେ ଧ୍ୟାନ ଦେଉଛି। ଏହି କଣାସ ଡାକ୍ତରଖାନା କଣାସ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କର ଉଦ୍ୟମରେ ଏହି ଡାକ୍ତରଖାନା ଅତି ସରସ ସୁନ୍ଦର ହୋଇଛି, ଭଲ କାର୍ଯ୍ୟ ହୋଇଛି, ବାଉଣ୍ଡରୀ ହୋଇଛି ଏବଂ ନିୟମିତ ଡକ୍ଟର ଏଠାରେ ପୋଷ୍ଟିଂ ହୋଇଛନ୍ତି। ଆମର ଶଯ୍ୟା ନଥିଲା ଏବଂ 16 ଶଯ୍ୟା ବିଶିଷ୍ଟ ଏଠାରେ ଗୃହଟିଏ କରାଯାଇଛି। ରୋଗୀମାନେ ନିୟମିତ ଆସି ଏଠାରେ ଚିକିତ୍ସିତ ହୋଇଛନ୍ତି। ଡାକ୍ତରଖାନାର ଏତେ ଉନ୍ନତି ହୋଇଥିବା ଯୋଗୁଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା 5T ସଚିବ ଭିକେ ପାଣ୍ଡିଆନଙ୍କୁ ଆମ ଏ ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏହାସହ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହା ମାଧ୍ୟମରେ ପୁରୁଷଙ୍କୁ 5 ଲକ୍ଷ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦିଆଯାଉଛି। ମୋ ଝିଅର ଦେହ ଖରାପ ଥିବାରୁ ଆମର ହସ୍ପିଟାଲରେ ଆଡ଼ମିସନ କରିଥିଲି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ତରଫରୁ ପଇସା କଟିଛି 2,55,000 ଟଙ୍କା।
ଏଥିପାଇଁ ଓଡ଼ିଶା ସରକାରଙ୍କୁ ମୋର ଧନ୍ୟବାଦ। ବିଭିନ୍ନ ଯୋଜନା ଆଧାରରେ ହିତାଧିକାର ପାଉଛନ୍ତି ନିଜ ଅଧିକାର। ରାଜ୍ୟ ଅର୍ଥ କମିଶନଙ୍କ ଦ୍ୱାରା ଦୋକନ୍ଦା ପଞ୍ଚାୟତରେ ନିର୍ମାଣ ହୋଇଛି କଲ୍ୟାଣ ମଣ୍ଡପ, ଯାହାକି ଲୋକଙ୍କ ସାମାଜିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉତ୍ସର୍ଗୀକୃତ କରାଯାଇଛି। 35 ଲକ୍ଷ ବ୍ୟୟରେ ନିର୍ମିତ ଏହି କଲ୍ୟାଣ ମଣ୍ଡପ ଦ୍ୱାରା ଆଖପାଖ ଅଞ୍ଚଳର ଲୋକେ ଉପକୃତ ହେଉଛନ୍ତି। ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ଦ୍ୱାରା ସାଧାରଣ ଜନତାଙ୍କ ଜଳ କଷ୍ଟ ଦୂର ହୋଇଛି। ଲୋକଙ୍କୁ ହାତ ପାହାନ୍ତରେ ମିଳିପାରୁଛି ସ୍ୱଚ୍ଛ ପାନୀୟ ଜଳ। ସାମାଜିକ, ଆର୍ଥିକ ତଥା ବ୍ୟକ୍ତିଗତ ସ୍ତରରେ ସ୍ୱାବଲମ୍ବୀ ହେଉଛନ୍ତି ରାଜ୍ୟବାସୀ, ଏଥିପାଇଁ ସହାୟତାର ହାତ ବଢ଼ାଉଛନ୍ତି ରାଜ୍ୟ ସରକାର। ଗଠନ ହେଉଛି ସଶକ୍ତ ଓଡ଼ିଶା। ଗଡ଼ପୁଟରେ 10,92,000ରେ ରାଜୁଆ ନଦୀ ଉପରେ ଥିବା ସେତୁର ପୁନରୁଦ୍ଧାର କରାଯାଇଛି, ଯାହାଫଳରେ ଅଞ୍ଚଳବାସୀ ପୂର୍ବ ଭଳି ଯାତାୟତ କରିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ନୀଳକଣ୍ଠେଶ୍ୱର ମନ୍ଦିରର ପୁନଃ ଉଦ୍ଧାର କରାଯାଇଛି। ଦୋକନ୍ଦା ପଞ୍ଚାୟତରେ 4 ଲକ୍ଷ ଆର୍ଥିକ ବ୍ୟୟରେ ନିର୍ମିତ ଏହି ମନ୍ଦିର ଦ୍ୱାରା ଧାର୍ମିକ ସ୍ଥଳୀକୁ ନୂଆ କରିବାର ପ୍ରୟାସ କରାଯାଇଛି।